ହଳାୟୁଧ। ହଁ, ତ ବ୍ରାହ୍ମଣ ସର୍ବସ୍ୱମ ପିଲେ ହଳାଯୁଦ୍ଧ, ମାନେ ବି ହେଉଛି ୱାନ୍। ତ ବି ୱାନ୍ କାହାର ଅଛି ପିଲେ? ଏଇଠି ଅଛି ବି ୱାନ୍। ଅନ୍ୟ କାହାରିଙ୍କର ବି ୱାନ୍ ନାହିଁ। ଦେଖିନି କାହାର ଅଛି ପିଲେ। ତ ଯିବନି, ସିଧା ମାରିଦେବ ପିଲେ, ଠିକ୍। ସାର୍, 3 ନମ୍ବରଟା ଯିବେ। ଅଛି ପିଲେ। ଓହୋ, ତାହେଲେ ତାର ଦେଖିବା ପାଇଁ ପଡ଼ିବ ପିଲେ। ବିବରଣ ଭାଷ୍ୟ, ତାହେଲେ ଏ ହେଉଛି I V. A I V କାହାର ଅଛି ଦେଖ ପିଲେ। ଏ I V କେବଳ ଥ୍ରୀର ଅଛି। ତାହେଲେ ଥ୍ରୀ ହେଲା। ତ ଏଇଭଳି ପିଲେ କୋଶ୍ଚିନ୍ ଗୁଡ଼ାକ ଅଛି, ଯେଉଁଗୁଡ଼ା ସବୁ ତୁମ ଏକ୍ଜାମରେ ପିଲେ ପଡ଼ିଛି। ଦେଖ, ସେମିତି ଏଇଠି ଗୋଟେ ଲେଖିଛି ପିଲେ, ଅଭିକଥନ ହେଲା କଠ ବା କଠ ସଂହିତା ଯେଉଁ ହେଲା, ହେଉଛି କଠ କାଠ ସଂହିତା ଦ୍ୱୟ ଅପି ଔପପୁରୁଷେୟ। ପିଲେ, କଠ ଅଛି, କାଠ କିଛି ଅଛି କିରେ ପିଲେ? ନା। ତାହେଲେ ଏ ହେଲା ଭୁଲ ପିଲେ। ହେଲା, କହୁଛି କାରଣମ ଆଖ୍ୟା ବଚନମ। ପିଲେ, ଏଇଟା ଗୋଟେ ବଚନ ଅଛି। ଏ ଭୁଲ, ଆର ଠିକ୍। ଏମିତି ପିଲେ କୋଶ୍ଚିନ୍ ଗୁଡ଼ା ସବୁ ଥାଏ। ତ ପିଲେ, ଏଗୁଡ଼ା ସବୁ ଦେଖିବ, ଏଗୁଡ଼ା ସବୁ ଦେଖ ଏଇଠି ପିଲେ। ଏଇ ଇଏ ବି ତିନିଟା ଇମ୍ପୋର୍ଟାଣ୍ଟ ପିଲେ। କହିଲ ଦେଖିଆ, ସାମବେଦର ଏଇ ପାଞ୍ଚ, ଏଇ ବୈଶାଖୀ, ମ୍ୟୁଟ୍ କରେ। ସାମବେଦର ଆ ଭିତରୁ କୋଉଟା ପିଲେ ଯାଉଛି ମନ୍ତ୍ରରେ ସାମବେଦରୁ? କୁହ। ଅୟମାତ୍ମା ବ୍ରହ୍ମ, ତତ୍ତ୍ୱମସି, ବାକ୍ୟ ବିଚାର। ହଁ, ଏ ହେଉଛି ଟୁ I. ହଁ, ତତ୍ତ୍ୱମସି ଏ ଟୁ I. ପିଲେ, ଦେଖନି କାହାର ଅଛି ପିଲେ। ଏଇଠି ତିନିରେ ଅଛି, ଚାରିରେ ଅଛି। ତାମାନେ ଆମକୁ କମ୍ପେୟାର କରିବା ପାଇଁ ପଡ଼ିବ, ବି ଆଡ଼କୁ ଯିବ। ୟଜୁର୍ବେଦର ପିଲେ କ'ଣଟା ୟଜୁର୍ବେଦର? ଅହଂ ବ୍ରହ୍ମାସ୍ମି। ଅହଂ ବ୍ରହ୍ମାସ୍ମି। ହଁ, ତାମାନେ ପିଲେ ବି ହେଲା I V. ତାମାନେ ପିଲେ ବି I V ଏଇଠି ଅଛି। ତମେ ଆଉ କାହିଁ କୁଆଡ଼କୁ ଯିବ? ଅନ୍ୟ କୁଆଡ଼କୁ ଆଉ କାହିଁକି ଯାଇ ସମୟ ଲସ୍ କରିବ ଏକ୍ଜାମରେ, କହୁନ ପିଲେ? ମାରିବ। କିନ୍ତୁ ପିଲେ, ତଥାପି ତମେ ବହୁତ ମାଇଣ୍ଡଫୁଲ୍, ପୁରା ମେଚୋର ହେଇକି ପିଲେ କୋଶ୍ଚିନ୍ ଗୁଡ଼ା କରିବାର ଅଛି। ହେଲା, ଅଥର୍ବବେଦେ ଇମେ ପ୍ରାପ୍ୟତେ। ଅଥର୍ବବେଦରୁ ପିଲେ ଆ ଭିତରୁ କେଉଁଟା ପିଲେ ଆମେ? ଅଥର୍ବ ହିରଣ୍ୟ ଗର୍ଭ ପିଲେ ଋଗ ବେଦର। ଶିବ ସଂକଳ୍ପ ସୂକ୍ତ ପିଲେ ତମେ ଜାଣିଛ କେଉଁଠି ପିଲେ ଶିବ ସଂକଳ୍ପ ସୂକ୍ତ? ଶୁକ୍ଳ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦର। ପିଲେ ଦୁନ୍ଦ୍ରୁଭି। 34 ନମ୍ବର ଅଧ୍ୟାୟ। ହଁ ପିଲେ, ଦୁନ୍ଦ୍ରୁଭି ହେଲା ସ୍କମ୍ଭ ସୂକ୍ତ ଦୁନ୍ଦ୍ରୁଭି। ଆର ଭିତରୁ ପିଲେ କେଉଁଟା ହେଇଥିବ? ଦୁନ୍ଦ୍ରୁଭିଟା ହେଇଥିବ। ହେଲା, ତାହେଲେ ଏ ଆଉ ଡି ହେଇଥିବ ପିଲେ। ଦୁନ୍ଦୁଭି। ଏ ଆଉ ଡି ଦେଖିଦେବ। ହଁ, ଦୁଇଟା ଯାକ ପିଲେ, ଦୁଇଟା ଯାକ ଏ ଆଉ ଡି। ତାହେଲେ କେଉଁଟା ହେଇଥିବ ପିଲେ? ଓ, ତଳେ ବି ଦେଇଛି ତ ସମୁଚିତ ବିକଳ୍ପ ଆଉ ଏ ଡି ଆଉ। ଏଇଭଳି ପିଲେ କୋଶ୍ଚିନ୍ ଥାଏ। ହଉ ପିଲେ, ମୋର ଏଠିକି, ହଁ, ଏଇଠି ପିଲେ ଦେଖ, ଏଇ 30 ନମ୍ବର ପିଲେ ଇମ୍ପୋର୍ଟାଣ୍ଟ ତ ମୁଁ କହିଦେଉଛି। ହେଲା, ଛନ୍ଦସାଂ ସମୁଚିତ ଅକ୍ଷର ସଂଖ୍ୟାନାମ କ୍ରମ ଚିହ୍ନୁତ। ପିଲେ, ଆମର ବେଦର ପିଲେ କେତୋଟି ଛନ୍ଦ ପ୍ରୟୋଗ ହେଇଛି କିରେ ପ୍ରଦୀପ? ସାତଟି ଛନ୍ଦ। ପ୍ରଥମ ହେଉଛି କିଏ ପିଲେ? ଗାୟତ୍ରୀ। ତାପରେ କିଏ ଗାୟତ୍ରୀ ପରେ? ଉଷ୍ଣିକ। ହଁ, ଗାୟତ୍ରୀ ପରେ ପିଲେ ଉଷ୍ଣିକି। ତାପରେ କିଏ? ବୃହତି। ଅନୁଷ୍ଠୁପ। ହଁ, ମନେ କର, ଅନୁଷ୍ଠୁପ। ଅନୁଷ୍ଠୁପ ପରେ କ'ଣ ପିଲେ? ହଁ। ବୃହତି। ହଁ, ତାପରେ ପିଲେ ପଙ୍କ୍ତି। ବୃହତି, ପଙ୍କ୍ତି, 6, 7, 8, 9, 10, 11। 11ରେ ପିଲେ କ'ଣ? ଜଗତି ନା ତ୍ରିଷ୍ଟୁପ? ଜଗତି। ତ୍ରିଷ୍ଟୁପ। ତ୍ରିଷ୍ଟୁପ। ତ୍ରିଷ୍ଟୁପ ହେଲା। ତାପରେ ପିଲେ ଜଗତି। ତ ଦେଖିଲେ ପିଲେ ହେଲା ସାତଟା। ହଁ, ଏଇ ସାତଟି ହେଉଛି ବୈଦିକ ଛନ୍ଦ। ତ ତମେ ଏଇଠି ପିଲେ ଗାୟତ୍ରୀର ହେଉଛି 24 ଅକ୍ଷର, ଉଷ୍ଣିକିର ପିଲେ 7 28 ଅକ୍ଷର, ଇଏ ପିଲେ 32 ଅକ୍ଷର, ବୃହତିର ପିଲେ 9 ଚଉ 36 ଅକ୍ଷର, ପଙ୍କ୍ତିର ପିଲେ 40 ଅକ୍ଷର, ତ୍ରିଷ୍ଟୁପର ପିଲେ 44 ଅକ୍ଷର, ଜଗତିର ପିଲେ 48। ତ ସେ କହୁଛି ଆ ଭିତରୁ କେଉଁଟା ପିଲେ କ'ଣ ଲେଖା ହେଇଛି? ଛନ୍ଦ ସାଙ୍ଗ ଅକ୍ଷର ସଂଖ୍ୟା ଅନୁସାରେ କ୍ରମ ଚିହ୍ନିତ। ତ ପ୍ରଥମ ପିଲେ ଗାୟତ୍ରୀ। ଏଠି ଗାୟତ୍ରୀ ଅଛି, ଏଠି ମଧ୍ୟ ଗାୟତ୍ରୀ ଅଛି। ଗାୟତ୍ରୀ ପରେ ପିଲେ ଉଷ୍ଣିକି ଏଇଠି ଅଛି। ତ ଏଇଟା ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖ। ତ ତମେ ପଢ଼ିବ ପିଲେ। ହଉ ପିଲେ, ଛାଡ଼, ମୋର ଏଗୁଡ଼ା ସବୁ ତୁମ କୋଶ୍ଚିନ୍ ଅଛି, ଆନ୍ସର୍ ବି ପିଲେ ତଳେ ଦେଇଛି। ହେଁ, ଏଇଠି 50ଟା କୋଶ୍ଚିନ୍ ପିଲେ ବେଦର ଆନ୍ସର୍ ଦେଇଛି। ତମେ ପିଲେ ଭଲକିରି ପଢ଼ିଦେବ, ଏତିକି, କିଛି ନାହିଁ ପିଲେ। ବିଶିଷ୍ଟା ଟିପ୍ପଣୀ ବୋଲି ଏଇଠି ଅଛି, ଏହାକୁ ଟିକେ ପଢ଼ିବ। PDF ପିଲେ କେଉଁଠି ସେୟାର କରିବନି, ପଢ଼ିବ ନିଜେ। ତ ଏଇଠି କ'ଣ କହୁଛି ଦେଖ ପିଲେ। ଏଇଠି ଚାରୋଟି ବେଦ କ୍ରମାନୁସାରେ ଲେଖା ହେଇଛି। ତ ଋକ୍ ବେଦକୁ ପିଲେ ପଦ୍ୟାତ୍ମକ, ଏଇଟା ପିଲେ ରିଭିଜନ୍ ପାଇଁ ଲେଖା ହେଇଛି, ଆମେ ପଢ଼ିବା। ଏବେ ମୁଁ କରିନି, ତ ତୁମେ ଆଗ ଟିକେ ପଢ଼ିଦେବ। ଶୁକ୍ଳ ଯଜୁର୍ବେଦ ଦୁଇଟା ଶାଖା, କୃଷ୍ଣ ଯଜୁର୍ବେଦ ଚାରିଟା, ସାମବେଦର ତିନିଟା, ଅଥର୍ବବେଦର ପିଲେ ନଅଟା ଶାଖା କ'ଣ କ'ଣ? ତ ସେ ପଚାରେ ପିଲା, ଆ ଭିତରୁ ଅଥର୍ବବେଦର ଶାଖା କେଉଁଟା ନୁହଁ? ତ ଏଇଠି ପିପ୍ପଳାଦ, ସୌନକ, ମୌଦ, ସ୍ତୋତ, ଜାଜଳ, ଜାଳଦ, ଜଳଦ, ଏମିତି ପିଲେ। ତ ବ୍ରାହ୍ମଣ, ଆରଣ୍ୟକ, ଏଇ ଦେଖ କେମିତି ଲେଖିଛି। ଏଠି ଆରଣ୍ୟକ ଗଲା, ଏଠି ପିଲେ ଉପନିଷଦ ଗଲା ତଳକୁ। ପିଲେ, ମୁଁ ଏଇଭଳି ତୁମ ପାଇଁ ଏଇ ପାଇଁ କରିଦେଇଛି। ତ ଟୋଟାଲି ତୁମେ ପିଲେ ରିଭିଜନ୍ ଟାଇପ୍ର ତୁମେ ପଢ଼ିଦେବ ଯଦି ଥରେ ପଢ଼ିଥିବ। ତ ଋକ୍ ବେଦକୁ ପିଲେ ହୋତା, ଅର୍ଦ୍ଧୟୁ, ଯଜୁର୍ବେଦ, ଉଦ୍ଗାତା, ସାମବେଦ, ବ୍ରହ୍ମା, ଅଥର୍ବବେଦ, ଋକ୍ ବେଦ ହେଲା। ତ ଏମିତି ସବୁ ଉପରେ ସିରିଏଲ୍ ଲେଖା ହେଇଛି ପିଲା। ଏଠି ଦେଖ, ଋଗ୍ବେଦର କଥା ଆସିଲା। ଋଗ୍ବେଦର ପିଲା ଏଠି ମନ୍ତ୍ରାହା, ଋଗ୍ବେଦର କେତେଟା ମନ୍ତ୍ର, ଶୁକ୍ଳ ଯଜୁର୍ବେଦର ମନ୍ତ୍ର, କୃଷ୍ଣ ଯଜୁର୍ବେଦର ମନ୍ତ୍ର, ସାମବେଦର ମନ୍ତ୍ର, ଏମିତି ପିଲେ ସବୁ ଅଛି। ସିରିଏଲ୍ ହିଁ ଲେଖା ହେଇଛି। ତ ତୁମେ ଟିକେ ଟିକେ ପଢ଼ିବ, ହେଲା? ଦେଖିଲ ନା ନାହିଁ ରେ ପିଡିଏଫ୍ଟା? ଆରେ ଶୁଭୁଛି ନା ନାହିଁ? କୁଆଡ଼େ ପଳେଇଲ ସବୁ? ଆଜ୍ଞା। ହଁ, ତ ଏଇଠି ପିଲେ ସିରିଏଲି ସବୁ ଲେଖା ହେଇଛି, ତୁମେ ଟିକେ ପଢ଼ିବ। ଆଜ୍ଞା ସାର୍। ହଁ, ଏଇଠି ସବୁ ଦେଖ। ଏଇଠି ପିଲେ ଦେଖ, ବେଦ, ଏଠି ହେଲା ବେଦର ନାଁ ଲେଖା ହେଲା। ତ ଏଇଠି ପିଲେ ତାର ସମ୍ବନ୍ଧ ଦେବତା, ଋଷି ଆଉ ଉପବେଦ, ଇଏ ବି ପିଲେ ପଢ଼ା ହେଇଛି। ଋକ୍ ବେଦର ପିଲେ ଆୟୁର୍ବେଦ, ଏସବୁ। ହଁ, ଏମିତି ପିଲେ ଟିକେ ପଢ଼ି ଦେଇଥିବ। ଏ ଯେଉଁ ପିଡିଏଫ୍ ଦିଆହେଇଛି, ପିଡିଏଫ୍ ଇଏ କରିକି କରିବ, ହେଲା? ଠିକ୍ ଅଛି।